Hello friends, this is Ramakant and welcome to RK tutorial. My dear friends, aji ame discussion kariba plus 2 first year ra history chapter number 1 itihasara artha o prasangikata. Sanga mane ame aji discussion kariba purbaru ehi chapter ra bhitar jaha bhi tamankar point achi ta purbaru mu taman sita discussion kariba ku pasand karibi je itihas kona ଇତିହାସ କହିଲେ କ'ଣ ବୁଝ ତାର ଉପାଦେୟତା କ'ଣ କେଉଁଭଳି ଭାବରେ ଇତିହାସକୁ ଆମେ ପଠନ କରିବା ଏବଂ ତାର ଆଧାର କ'ଣ ଏସବୁ ବିଷୟରେ ଆମେ ଟିକିଏ ବେସିକ୍ ଡିସ୍କସନ୍ କରିନେବା ତାପରେ ଆଲୋଚନା କରିବା ତୁମ ବୁକ୍ରେ ଯାହା ବି ପଏଣ୍ଟ ଅଛି ତ ସାଙ୍ଗମାନେ ପ୍ରଥମ ପଏଣ୍ଟ ତୁମମାନଙ୍କ ସ୍କ୍ରିନ୍ ଉପରେ ଅଛି ଯେ ଇମ୍ପୋର୍ଟାଣ୍ଟ ଲେଖା ଅଛି ଯେଉଁ ଦେଖୁଛ ଇତିହାସର ଜନକ କାହାକୁ କୁହାଯାଏ ଆମେ ମନେ ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସାଙ୍ଗମାନେ ଏକ୍ଜାମ୍ରେ ତ ଆସେନି ବହୁତ ଇଜି କ୍ୱେଶ୍ଚନ୍ କିନ୍ତୁ ତୁମମାନଙ୍କର ସ୍କିଲ୍ ଟେଷ୍ଟ କରିବା ପାଇଁ ଯଦି ତୁମେ ଜଣେ ପଚାରିଦେବ ଯେ ଇତିହାସର ଜନକ କିଏ କହିଲୁ ତ ତୁମମାନଙ୍କୁ କହିବାକୁ ପଡ଼ିବ ତୁମେ ନ କହିପାରିବ ତାହେଲେ ତୁମକୁ ଲାଗିବ ଯେ ତୁମମାନେ ଇତିହାସ ବିଷୟରେ କିଛି ବି ଜାଣିନ ତ ଇତିହାସର ଜନକ ଆମେ କାହାକୁ କହିଥାଉ ଗ୍ରୀକ୍ ଦାର୍ଶନିକ ହେରୋଡୋଟସ୍କୁ ତ ସାଙ୍ଗମାନେ ଇତିହାସ କାହାକୁ କୁହାଯାଏ ଫାର୍ଷ୍ଟ ଲାଇନ୍ରେ ଲେଖା ଅଛି ଦେଖ ସାଙ୍ଗମାନେ ତଥ୍ୟ ଓ ପ୍ରମାଣ ଆଧାରିତ ଅତୀତ ସମ୍ବନ୍ଧୀୟ ଜ୍ଞାନକୁ ଇତିହାସ କୁହାଯାଏ ମାନେ ଆମେ ଇତିହାସ ତାକୁ ହିଁ କହିବା ଯାହା ଅତୀତ ସମ୍ବନ୍ଧୀୟ କୌଣସି ଫ୍ୟାକ୍ଟ ହୋଇଥିବ ତଥ୍ୟ ହୋଇଥିବ ଜ୍ଞାନ ହୋଇଥିବ ଏବଂ ସେ ତାକୁ ଆମେ ପ୍ରମାଣ କରିପାରିଥିବା ପ୍ରୁଭ୍ କରିପାରିଥିବା ଯେମିତି ମୁଁ କହିଦେଲି ତୁମମାନେ କ୍ଲାସ୍ ଦେଖୁଛ ତୁମମାନେ ବର୍ତ୍ତମାନ କହିବ କି ସାର୍ ଆମର ସମସ୍ତେ ପୂର୍ବପୁରୁଷ IAS ଅଫିସର ଥିଲେ ତ ସାଙ୍ଗମାନେ ଏହା ତ ତୁମମାନେ କହିଦେଲେ ହେବନି ତୁମମାନଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ କି ସାର୍ ହଁ ମୋର ଅଜା IAS ଥିଲେ ମୋର ଆଇ ଥିଲେ IAS ମାନେ କି ତୁମମାନେ ଯେମିତି କୁହ ତୁମମାନଙ୍କୁ ପ୍ରୁଭ୍ ସହିତ ଦେଖିବାକୁ ପଡ଼ିବ କି ହଁ ସାର୍ ଆମ ପୂର୍ବପୁରୁଷ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସମସ୍ତେ ଆମେ କହିପାରିବା ଯେମିତିକି ସୈନିକ ଥିଲେ ଯିଏ ବି ତୁମମାନଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ତ ସେଥିପାଇଁ କୁହାଯାଏ ଇତିହାସ ଯାହା ବି କହିବ ଯାହା ବି ଆମକୁ ଫ୍ୟାକ୍ଟ ମିଳିବ ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ମାନିପାରିବା ନାହିଁ ଯେପର୍ଯ୍ୟନ୍ତ ତାହା କ'ଣ ପ୍ରମାଣ ନ ହୋଇଛି ତେଣୁକରି ତଳ ପଏଣ୍ଟ ସାଙ୍ଗମାନେ ଲେଖା ଅଛି ନେକ୍ସଟ ପଏଣ୍ଟ ତୁମେ ଦେଖିପାରୁଥିବ ତାକୁ ସାଙ୍ଗମାନେ ମୁଁ ମୋ ଲାଙ୍ଗୁଏଜ୍ ଲେଖିଛି ଏବଂ ତୁମମାନଙ୍କୁ ଟିକିଏ କନଫ୍ୟୁଜନ୍ କଲାଭଳି ମଧ୍ୟ ତୁମେ ଯଦି ବୁଝିବାକୁ ଟ୍ରାଏ କରିବ ବେଟର ଭାବରେ ବୁଝିପାରିବ ଓକେ ଦେଖ ସାଙ୍ଗମାନେ ପଏଣ୍ଟ ଆଲୋଚନା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିପାରିବି ଚ୍ୟାନେଲ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ କାହିଁକି କୁହାଯାଉଛି ସାଙ୍ଗମାନେ କାହିଁକିନା ତୁମମାନଙ୍କୁ ଆଗକୁ କ୍ଲାସ୍ ଯାହା ବି ଅପଲୋଡ଼ ହେବ ତୁମେ ନୋଟିଫିକେସନ୍ ପାଇପାରିବ କ୍ଲାସ୍ର ବେନିଫିଟ୍ ପାଇପାରିବ ଏବଂ ଆମର ସେକେଣ୍ଡ ଚ୍ୟାନେଲ୍ ଅଛି ଯାହା ନାଁ ହେଉଛି RK ସାର୍ ଇଂଲିଶ ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ ଏବଂ ସାଙ୍ଗମାନେ ଯଦି ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ନୋଟ୍ ତୁମେ ଯଦି ଆଶା କରୁଛ ତାହେଲେ ତୁମମାନଙ୍କୁ ହାର୍ଡ଼ଲି 2 ସପ୍ତାହ ଭିତରେ ଏ ନୋଟ୍ ଆମର ଇନ୍ଷ୍ଟା ମଧ୍ୟ ଷ୍ଟୋର୍ରେ ମିଳିଯିବ ଏବେ ମିଳିପାରିବନି ଟିକିଏ ଟାଇମ୍ ଲାଗିବ କାହିଁକି ଆମ ଯେ ଟାଇପର୍ ତା ଦେହ ଭଲ ନାହିଁ ତେଣୁକରି ଟାଇମ୍ ଲାଗିବ ୱେଟ୍ କରିବ ଓକେ ଆଲୋଚନା କରିବା ଇତିହାସ ହେଉଛି ମାନବ ଅତୀତର ଅଧ୍ୟୟନ ଯେହେତୁ ଏହା ମାନବଙ୍କ ଦ୍ୱାରା ଛାଡ଼ିଯାଇଥିବା ଲିଖିତ ଦଲିଲରେ ବର୍ଣ୍ଣନା କରାଯାଇଛି ଅତୀତ ଏହାର ସମସ୍ତ ଜଟିଳ ପସନ୍ଦ ଏବଂ ଘଟଣାଗୁଡ଼ିକର ଅଂଶଗ୍ରହଣକାରୀଙ୍କ ସହିତ ମୃତ ଏବଂ ଇତିହାସ କୁହାଯାଇଛି ଯେ ସାଧାରଣ ଜନତା ଯାହା ପରିବର୍ତ୍ତନଶୀଳ ଶଯ୍ୟା ବୋଲି ଭାବନ୍ତି ଯାହା ଉପରେ ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ଛିଡ଼ା ହୁଅନ୍ତି ଦେଖ ଇତିହାସ ହେଉଛି ମାନବ ଅତୀତର ଅଧ୍ୟୟନ ମାନେ ଇତିହାସ ହିଁ ହେଉଛି ପଢ଼ିବା ଯାହା ମଣିଷମାନେ କରିଯାଇଥିବା କିଛି କର୍ମ ଭଲ କର୍ମ ଆମେ କହିପାରିବା ପୋଖରୀ ଖୋଳିବା ମନ୍ଦିର ତୋଳିବା ଏସବୁ ହେଉଛି ଇତିହାସର ଉପାଦାନ ବା ମାନବ ଅତୀତର ଆମେ ଅଧ୍ୟୟନ ହିଁ କରିବା ଇତିହାସ ମାନବମାନେ ହିଁ ସୃଷ୍ଟି କରିଛନ୍ତି ମନୁଷ୍ୟ ହିଁ ସୃଷ୍ଟି କରିଛି ତ ଯେହେତୁ ଏହା ମାନବଙ୍କ ଦ୍ୱାରା ଛାଡ଼ିଯାଇଥିବା ଲିଖିତ ଦଲିଲରେ ବର୍ଣ୍ଣନା କରାଯାଉଛି ଲିଖିତ ଦଲିଲ ଆମେ ତାକୁ କହିପାରିବା ଯେଉଁଠି ଆମେ କିଛି ଫ୍ୟାକ୍ଟ ଲିଖିତ ଆକାରରେ ପାଇବା ଯେମିତି ଅଶୋକଙ୍କର ଯେଉଁ ଶିଳାଲେଖ ଯେଉଁ ଗୁଡ଼ରୁ ଆମେ ମିଳେ ତ ସାଙ୍ଗମାନେ ତାହା ସବୁ ଲେଖା ହେଇଥାଏ କେଉଁଥିରେ ଅଶୋକଙ୍କ ଲାଙ୍ଗୁଏଜ୍ରେ ତ ଲାଙ୍ଗୁଏଜେସ୍ ଅଛନ୍ତି ସେମାନେ ତାକୁ ବୁଝୁଛନ୍ତି ପଢ଼ୁଛନ୍ତି ତାପରେ ଆମକୁ ତଥ୍ୟ ଦେଉଛନ୍ତି ତ ଅତୀତ ଏହାର ସମସ୍ତ ଜଟିଳ ପସନ୍ଦ ଜଟିଳ କରି ସାଙ୍ଗମାନେ କଠିନ ପସନ୍ଦ ମୋତେ ପସନ୍ଦ ନୁହେଁ ଯେ ମୁଁ ଯୁଦ୍ଧ କରିକି 5ଟା ରାଜ୍ୟ ଜୟ କରିବି ତାପରେ ବି ଜୟ କାହିଁ କରିବାକୁ ପଡ଼ୁଛି କାହିଁକିନା ମୁଁ ଇତିହାସ ସୃଷ୍ଟି କରିବାକୁ ଚାହୁଁଛି ଏବଂ ଘଟଣାଗୁଡ଼ିକର ଅଂଶଗ୍ରହଣକାରୀଙ୍କ ସହିତ ମୃତ ଏବଂ ଇତିହାସ ଭାବିନିଅ ମୁଁ ଅଶୋକ ମୁଁ 5ଟା ରାଜ୍ୟ ଜୟ କରିନେଇଛି ତାପରେ ବି ମୋ ସହିତ ଥିବାମାନେ ଯେଉଁ ଅଂଶଗ୍ରହଣକାରୀ ଥିଲେ ଯେଉଁମାନେ ମୋ ସହିତ ଯୁଦ୍ଧ କରୁଥିଲେ ଯେଉଁମାନେ ମୋ ସହିତ ଏଗ୍ନେଷ୍ଟ ହେଇଥିଲେ ସମସ୍ତେ କ'ଣ ଅଛନ୍ତି ମୋ ସହିତ ମରିଯାଇଛନ୍ତି ଏବଂ ସେମାନେ ଇତିହାସରେ ଲିପିବଦ୍ଧ ହୋଇଯାଇଛନ୍ତି ସେମାନଙ୍କ ଯାହା ନାଁ ମୁଁ ଯେଉଁଠି ଖୋଦିତ କରିଥିବି ଅଦରୱାଇଜ୍ ତ ସେମାନଙ୍କୁ ପାଇବା ମୁସ୍କିଲ ହିଁ ମୁସ୍କିଲ ରହିବ ତ ପୁଣି ସେଇଥିପାଇଁ କୁହାଯାଇଛି ଯେ ସାଧାରଣ ଜନତା ଯାହା ପରିବର୍ତ୍ତନ ଶଯ୍ୟାଶୀଳ ବୋଲି ଭାବନ୍ତି ବା ପରିବର୍ତ୍ତନଶୀଳ ଶଯ୍ୟା ବୋଲି ଭାବନ୍ତି ମାନେ ଇତିହାସ ଯେ କୁହନ୍ତି ବେଳେବେଳେ ଦେଖି ମୋ ପୂର୍ବପୁରୁଷ ବହୁତ ବଡ଼ ଲୋକ ଥିଲେ ତ ଯଦି ପ୍ରମାଣ ନ କରିପାରିବ ତାହା ସାଙ୍ଗମାନେ କିଛି ବି ମହତ୍ତ୍ୱ ରଖିବ ନାହିଁ ତ ତାହା ପରିବର୍ତ୍ତନଶୀଳ ହୋଇଯାଇଛି ଏବଂ ଯାହା ଉପରେ ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ଛିଡ଼ା ହୁଅନ୍ତି ଐତିହାସିକ କହିଲେ ସାଙ୍ଗମାନେ ହିଷ୍ଟୋରିଆନ୍ ପ୍ରତ୍ନତତ୍ତ୍ୱବିତ୍ କହିଲେ ସାଙ୍ଗମାନେ ଜୁଓଲୋଜିଷ୍ଟ ତ ଜୁଓଲୋଜିଷ୍ଟମାନେ ବା ହିଷ୍ଟୋରିଆନ୍ମାନେ ସେଇ ଅଜଣା କଥାକୁ ସେମାନେ କ'ଣ କରନ୍ତି ଗ୍ରହଣ କରିବା ପାଇଁ ପ୍ରୁଭ୍ କରିବା ପାଇଁ ଖୋଜିକି ବାହାର କରିବା ପାଇଁ ସେମାନେ କର୍ମ କରିଥାନ୍ତି ତ ସାଙ୍ଗମାନେ ଏହା ଥିଲା ଇତିହାସର କି ପଏଣ୍ଟ
ତ ଇତିହାସର ଦର୍ଶନ ତତ୍ତ୍ୱକୁ ବା ଦର୍ଶନ ତତ୍ତ୍ୱର ଆଲୋଚନାକୁ ଇତିହାସ ତତ୍ତ୍ୱ କୁହାଯାଏ, ଯେଉଁଠି ଆମେ ଦେଖିବା ଇତିହାସର ମାନେ ପଏଣ୍ଟକୁ ବ୍ରିଫ୍କୁ ତତ୍ତ୍ୱକୁ ଆଲୋଚନା ଚକ୍ରରେ ଦ୍ୱାରା ତାକୁ ନିର୍ବାଚିତ କରାଯାଉଥିବ, ତାକୁ ପ୍ରୁଫ୍ କରାଯାଉଥିବ, ସେ ତାକୁ ଆମେ ହିଷ୍ଟୋରିଆଗ୍ରାଫିରେ କହିପାରିବା, ହିଷ୍ଟୋରିଓଗ୍ରାଫି ବୋଲି କୁହାଯାଇପାରିବ। ଏବଂ ଏହାପରେ ଯଦି ଆମେ ଟିକିଏ ଆମ ଲାଙ୍ଗୁଏଜ୍ରେ ବୁଝିବାକୁ ଯିବା, ଯଦି ଇତିହାସ କ'ଣ ଆମ ମାଇଣ୍ଡରେ ଆସିବ, ତ ବହୁତ ଫ୍ୟାକ୍ଟ ଅଛି ଆମ ସାମ୍ନାରେ। ଯେମିତିକି ଆମେ ଦେଖୁଥିବା ସବୁ ଷ୍ଟେଟ୍ର ସବୁ କଣ୍ଟ୍ରିର ସମସ୍ତେ ମଣିଷ ହେଉଛନ୍ତି ଗୋଟିଏ ପ୍ରଜାତିର, ଯେମିତି ମନୁଷ୍ୟ ହାତ ଗୋଡ଼ ନାଙ୍କ ପାଟି ସମସ୍ତେ ଗୋଟିଏ ପ୍ରଜାତିର କାହିଁକି କୁହାଯାଉଛି ବୁଝିପାରିବ, ୱେଟ୍ କର। କିନ୍ତୁ ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଆମେ ଏବେ ଚାହୁଁଛେ ଯେ ମଣିଷ ବର୍ତ୍ତମାନ ସୃଷ୍ଟି ବା ମଣିଷ ଆମେ ବହୁତ ଦୁର୍ଲଭ ଜାତିର, କିନ୍ତୁ ବୈଜ୍ଞାନିକ ମତ ମାନେ ଅନୁସାରେ 1500,000 ପୂର୍ବେ ସାଙ୍ଗମାନେ ଆମର ସୃଷ୍ଟି ହୋଇଥିଲା ମଣିଷ। କେତେ ଲକ୍ଷ ବର୍ଷ ପୂର୍ବେ? 1500,000। ତମାନେ ହିସାବ କର କାଲକୁଲେଟର ସହିତ ଯେ କେତେ ପିଢ଼ି ହୋଇଥିବ। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ମାନେ ମଣିଷ ଭଳି ନଥିଲା, ମନୁଷ୍ୟ ରୂପ ଗୋଟେ ଅଲଗା ପ୍ରକାର ଥିଲା, ମାନେ କୌଣସି ଜୀବଜନ୍ତୁ ଭଳି ଥିଲା। କେମିତି? ନୃବାନର, ନୃବାନର କ୍ରମବିକାଶ ଘଟି ମନୁଷ୍ୟର ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଯେଉଁ ପୃଥିବୀରେ ସେ ପ୍ରକାର ନୃବାନର ଦେଖା ଯାଉନାହାନ୍ତି। ସେ ଜାତିରେ ଯେଉଁ ନୃବାନର ଥିଲେ ସେମାନଙ୍କୁ ଆମେ ସିମ୍ପାଞ୍ଜି କହିପାରିବା, ଗିବନ କହିପାରିବା, ଗରିଲା କହିପାରିବା, ଉରାଙ୍ଗଟନ୍ କହିପାରିବା, ଏ ବିଭିନ୍ନ ପ୍ରକାରର ଆମେ କ'ଣ ନୃବାନର ସେତେବେଳେ ଜାତି ଥିଲେ। କିନ୍ତୁ ସେମାନଙ୍କ ଭିତରୁ ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ ହୋଇକି ଆମେ ଗୋଟିଏ ପ୍ରଜାତିର ମନୁଷ୍ୟ ସୃଷ୍ଟି ହୋଇଛେ। ଏବଂ କେଇଟା ନୃବାନର ବା କହିପାରିବା କେଇଟା ପ୍ରଜାତିର ଜନ୍ତୁ ସହିତ ବା ପଶୁ ସହିତ ଆମର ହାବଭାବ ମିଶେ, ଯେମିତିକି ଗରିଲାର ଦେହର ଗଠନ ଗୋଟେ ମଣିଷର ଦେହର ଗଠନ ଭଳି, ଗୋଟେ ସିମ୍ପାଞ୍ଜିର ବୁଦ୍ଧି ଗୋଟେ ମଣିଷର ବୁଦ୍ଧି ଭଳି। ତ ସେମିତି ମେଳ ଖାଇବା ଦ୍ୱାରା ଆମେ ଜାଣିପାରୁଛେ ଯେ ଆମେ ମାଙ୍କଡ଼ଠୁ ସୃଷ୍ଟି ବା ନୃବାନରଠୁ ଆମର ସୃଷ୍ଟି କରାଯାଇଛି। ତ ସାଙ୍ଗମାନେ, ଇତିହାସର ବହୁତ ପୁରାତନ ସାଂସ୍କୃତିକ ତଥ୍ୟମାନ ମଧ୍ୟ ମିଳି, ଯେମିତି ଆମର ରୀତିନୀତି ହେଉ, ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଉ, ସଂସ୍କୃତି ହେଉ, କୁସଂସ୍କାର, ପ୍ରଥା, ପରମ୍ପରା, ଅନ୍ଧବିଶ୍ୱାସ, ଏସବୁକୁ ନେଇ ଆମ ଇତିହାସ ଗଢ଼ାଯାଇଛି। ଯେମିତିକି ପ୍ରଥମେ କୃଷି କାର୍ଯ୍ୟ ସହିତ ପ୍ରାଚୀନ ଲୋକମାନେ ମଧ୍ୟ ଅଗ୍ନିର ଆବିଷ୍କାର କରିବା ଶିଖିଥିଲେ। ଅଗ୍ନିର ଆବିଷ୍କାର ମାନେ ସେ ଅଗ୍ନି ଖୋଜି ପାଇଥିଲେ, କିନ୍ତୁ ଅଗ୍ନି କେବେ ସେ ଉଦ୍ଭାବନ କରିନାହାନ୍ତି। ସାଙ୍ଗମାନେ, ଉଦ୍ଭାବନ କ'ଣ ଏବଂ ଆବିଷ୍କାର କ'ଣ ଯଦି ନ ଜାଣିଛ ମୋତେ କହିବ କମେଣ୍ଟ ସେକ୍ସନ୍ରେ, ମୁଁ ଆଉଥରେ ଡିସ୍କସନ୍ କରିନେବି। ଏବଂ ସେତେବେଳେ ଧାତୁର ମଧ୍ୟ ବ୍ୟବହାର କରିବା ଶିଖିଲେ, ଗ୍ରାମ ସହର ଏସବୁ ଆସ୍ତେ ଆସ୍ତେ ପରିଚାଳନା କରିବା ଶିଖିଲେ ଏବଂ ବିଭିନ୍ନ ସଂସ୍କୃତି ଦେଇ ମନୁଷ୍ୟ କ'ଣ କରୁଛି ସାଙ୍ଗମାନେ ଆଗକୁ ଆଗକୁ ବଢ଼ି ଆସୁଛି। ଏହା ସହିତ ଆମର ସଂସ୍କୃତିର ପ୍ରଥା ପରମ୍ପରାର ଅଗ୍ରଗତି ସହିତ କିଛି ପିଢ଼ି ଆସୁଛନ୍ତି, କିଛି ପିଢ଼ି ଯାଉଛନ୍ତି ଏବଂ ସେମାନେ ତାଙ୍କର ଲିଖିତ ବା ଖୋଦିତ ଆକାର ରଖିଯାଉଥିବା ବିଭିନ୍ନ ପ୍ରକାର ଫ୍ୟାକ୍ଟକୁ ଆମେ କ'ଣ କହିପାରିବା, ଇତିହାସ କହିପାରିବା। ଯେମିତି ଅଶୋକ ଯେଉଁ ଗୋଡ଼ ଶିଳାଲିପିଠା ରଖିଥିଲେ, ଯେଉଁ ତଥ୍ୟ ଲେଖା ତାକୁ ପଢ଼ିକି ଆମେ କ'ଣ ଇତିହାସର ଧାରଣା ପାଇପାରୁଛେ, ସେମିତି ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣାଗୁଡ଼ିକର ନିରବିଚ୍ଛିନ୍ନ ଅଗ୍ରଗତି ହିଁ ହେଉଛି ଇତିହାସ। ଏହା ସାଙ୍ଗମାନେ ପଏଣ୍ଟ ଥିଲା, ଡେସ୍କ୍ରାଇବ୍ ଆମର ପାଖାପାଖି 5-7 ମିନିଟ୍ ଭିତରେ ପୁରା ବେଟର୍ ଭାବରେ ହୋଇଗଲା, ତୁମେ ବୁଝିପାରୁଥିବ ଯେ ଇତିହାସ କାହାକୁ କୁହାଯାଏ। ତ ଫାର୍ଷ୍ଟ ପଏଣ୍ଟ ତୁମେ ମନେ ରଖିବ ଯେ ତୁମକୁ କିଏ କୁହାଗଲା ଯେ ତଥ୍ୟ ଓ ପ୍ରମାଣ ଆଧାରିତ ଅତୀତ ସମ୍ବନ୍ଧୀୟ ଜ୍ଞାନକୁ ହିଁ ଇତିହାସ କୁହାଯାଏ। ତମାନେ ନେକ୍ସଟ ପଏଣ୍ଟକୁ ଭଲସେ ଆନାଲିସିସ୍ କର, ବୁଝ, ଟ୍ରାଏ କର, ତାପରେ ମାଇଣ୍ଡରେ ତୁମର ଇତିହାସ କ'ଣ ଅଟୋମେଟିକ୍ ପଶିଯିବ। ଓକେ, ଚାଲନ୍ତୁ କିଛି ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା, ତାପରେ ତୁମର ବୁକ୍ ଆଡ଼କୁ ଯିବା। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି, ଯାହାର ଅର୍ଥ ଅତୀତ ବିଷୟରେ ଜାଣିବା। ସାଙ୍ଗମାନେ, ହିଷ୍ଟ୍ରି ତୁମେ ଶବ୍ଦଟି ପଢ଼ୁଛ, ହିଷ୍ଟ୍ରି ଗୋଟେ ଏମିତି ଶବ୍ଦ, ତା ନିଜରେ ସେ ଗୋଟେ ନିଜେ କହିପାରେ ଗୋଟେ ବହୁତ ବଡ଼, ଗୋଟେ ହ୍ୟୁଜ୍ ମାନେ କହିପାରେ ଗୋଟେ ଫିଲ୍ଡ, ଯେ ସେଠି ତୁମେ ଯଦି ପଢ଼ିବାକୁ ଚାହିଁବ, ଜାଣିବାକୁ ଚାହିଁବ ସାଙ୍ଗମାନେ, ତୁମେ ହିଷ୍ଟ୍ରି ଉପରେ ମଧ୍ୟ ଅନର୍ସ PG PhD ଯାଇ ଯାଇପାରିବ। ତ ସାଙ୍ଗମାନେ ହିଷ୍ଟ୍ରିକୁ ମଧ୍ୟ ଆଜି ଯଦି ତୁମେ ଗୋଟେ କ୍ୟାରିୟର୍ ନେଇପାରିବ। ତ ହିଷ୍ଟ୍ରି ଶବ୍ଦଟି ସାଙ୍ଗମାନେ ହିଷ୍ଟ୍ରୋ ଶବ୍ଦରୁ ଆସିଛି, ଯାହା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ, ତୁମମାନଙ୍କର ଏକ୍ଜାମ୍ରେ ଆସେ, ଏହା ମଧ୍ୟ ଗୋଟେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଯାଉଛି। ତା'ର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା ବା କହିପାରିବା, ହିଷ୍ଟ୍ରୋ ଅର୍ଥ ଅତୀତ ବିଷୟରେ ଜାଣିବା, ହିଷ୍ଟ୍ରି ଅଧ୍ୟୟନ ମଧ୍ୟ ସାଙ୍ଗମାନେ ଆପ୍ରୋକ୍ସିମେଟଲି ସେଇଆ। ଆମେ ଯଦି ହିଷ୍ଟ୍ରି ପଢ଼ିବା ତାହେଲେ କ'ଣ ପଢ଼ିବା ନା, ଆମେ ଅତୀତର ମାନବ କରିଯାଇଥିବା କିଛି ଅଧ୍ୟୟନକୁ ଜାଣିବା। ତ ଗ୍ରୀକ୍ ଶବ୍ଦ ଇଷ୍ଟୋରିଆ ହେଉଛି ଇତିହାସ ଶବ୍ଦର ଉତ୍ପତ୍ତି ଏବଂ ଇଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅନ୍ୱେଷଣ। ସାଙ୍ଗମାନେ, ବିଭିନ୍ନ ପ୍ରକାର କନଫ୍ୟୁଜନ୍ ଭିତରେ ବର୍ତ୍ତମାନ ଏବେ ବି ଆସୁଛି ଯେ ସାଙ୍ଗମାନେ ଇଷ୍ଟୋରିଆ ଆମେ ଲେଖିବା ଆନ୍ସର ନା ହିଷ୍ଟୋ। ଦେଖ, ହିଷ୍ଟୋରୁ ଆଇଛି ହିଷ୍ଟୋରିଆ, କିନ୍ତୁ ଇଷ୍ଟୋରିଆ ଶବ୍ଦ ହେଉଛି ତା'ର ଉତ୍ପତ୍ତି ମୂଳ। ଓକେ, ତ ଇଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅନ୍ୱେଷଣ ବା ଖୋଜିବା, କୌଣସି ଜିନିଷକୁ ଆମେ କ'ଣ କରିବା ନା ଆମେ ଆମ ମାଇଣ୍ଡ ହିସାବରେ ବା ଆମେ କହିପାରିବା ଆମ ଆମର ବୁଦ୍ଧିଜ୍ଞାନ ହିସାବରେ ତାକୁ ବ୍ୟାଖ୍ୟା କରିବାକୁ ଆମେ କହିପାରିବା ଇଷ୍ଟୋରିଆ। ତ ଇତିହାସର ଅନ୍ୱେଷଣରେ ପାଇଥିବା ତଥ୍ୟକୁ ବ୍ୟାଖ୍ୟା ଓ ସମୀକ୍ଷା ପରେ ଯଦି ପ୍ରମାଣଗତ ଭାବରେ ଆମକୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରେ ତାହେଲେ ତାକୁ ହିଁ ଆମେ ସୋର୍ସେସ୍ ବୋଲି କହିଥାଉ ବା ସୋର୍ସେସ୍ ବୋଲି କୁହାଯାଏ। ସୋର୍ସେସ୍ ସାଙ୍ଗମାନେ କ'ଣ,
ନା ଇତିହାସର ଅନ୍ୱେଷଣ ପରେ ଆମେ ଯେଉଁ ତଥ୍ୟ ପାଇବା, ଯେମିତିକି କୌଣସି ହାତଲେଖା ହେଉ, କୌଣସି ମନ୍ଦିର ହେଉ, ମୂର୍ତ୍ତି ହେଉ, ପୋଖରୀ ଖୋଳିବା ହେଉ, ହାତୀ ଗୁମ୍ଫା ହେଉ, ବାଘ ଗୁମ୍ଫା ହେଉ, ଏସବୁ ଆମେ ସୋର୍ସେସ୍ କରିବା ଏବଂ ଏହା ମଧ୍ୟ ପ୍ରମାଣଗତ ହିସାବରେ ଆମକୁ ହାସଲ ହେବା ଜରୁରୀ। ଏବଂ ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଆମେ ଯେଉଁ ବିଭାଗରେ ଆଲୋଚନା କରିବା ତାକୁ ଆମେ ଇତିହାସ ତତ୍ତ୍ୱ ବୋଲି କହିବା। ଆଉ ଟିକିଏ ପୂର୍ବରୁ ମଧ୍ୟ ଆମେ କ'ଣ ଆଲୋଚନା କରିଥିଲେ, ଇତିହାସ ତତ୍ତ୍ୱ ମାନେ ହିଷ୍ଟୋରିଆଗ୍ରାଫି। ତ ସାଙ୍ଗମାନେ ଆମେ ଇତିହାସ କାହିଁକି ପଢ଼ିବା, ଆମେ ତା'ଠୁ କ'ଣ ଉପାଦେୟତା ପାଇପାରିବା, ପଢ଼ିଲା ଦ୍ୱାରା ଆମେ କ'ଣ ଫଳପ୍ରଦ ହୋଇପାରିବା, ଚାଲନ୍ତୁ ଜାଣିବା, ତାପରେ ଆମେ ବୁକ୍ ଡିସ୍କସନ୍ କରିବା। ତ ସାଙ୍ଗମାନେ ଇତିହାସକୁ ପଢ଼ିବା ଦ୍ୱାରା ଆମେ କ'ଣ ଫଳପ୍ରଦ ହୋଇପାରିବା ବା ଆମକୁ ଲାଭ କ'ଣ ମିଳିବ, ସେମିତି ପାଠ ଆମେ ପଢ଼ୁଛେ କ'ଣ ପାଇଁ, ଗୋଟିଏ ସୁନ୍ଦର ଜୀବନ ଜୀବିକା କରିବା ପାଇଁ ବା କହିପାରିବା ଚାକିରି କରିବା ପାଇଁ, ଆମ ନାମ କମାଇବା ପାଇଁ, ତେଣୁକରି ଇତିହାସକୁ ଆମେ ପଢ଼ିବା କ'ଣ ଫଳପ୍ରଦ ପାଇପାରିବା। ତ ପୁଣି ପଢ଼ିବା ଅଦ୍ୱାରା ଜଣେ କାହିଁକି ପଢ଼ିବା, ପିଲାମାନଙ୍କ ମନରେ ମଧ୍ୟ ଏଭଳି ଭାବନା ଆସିଥାଏ। ତ ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ ଫଳପ୍ରଦ ହେବା, ଦେଖ ସାଙ୍ଗମାନେ ଇତିହାସକୁ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ବା କହିପାରିବା ସମୟ ଚକ୍ରରେ ଅତୀତର ଯେଉଁ ଘଟଣାଗୁଡ଼ିକ ଘଟିଛି ଆମେ ସେସବୁ ଜାଣିପାରିବା ବା କହିପାରିବା ଅତୀତର ଘଟଣା ବିଷୟରେ ଜାଣିବା ପାଇଁ ମଧ୍ୟ ଇତିହାସ ପଢ଼ିବା। ମାନେ ଅତୀତରେ ଯାହା ବି ଘଟଣା ଘଟିଛି, କୌଣସି ଯୁଦ୍ଧ ହେଉ, କୌଣସି ପ୍ରକାର ଆମେ କହିପାରିବା ଯେମିତି ଫାର୍ଷ୍ଟ ୱାର୍ଲଡ ୱାର୍, ସେକେଣ୍ଡ ୱାର୍ଲଡ ୱାର୍, ଚୈସା ଯୁଦ୍ଧ, ପାନିପଥ ଯୁଦ୍ଧ, ଖାଣ୍ଡୁଆ ଯୁଦ୍ଧ, ଏସବୁ କ'ଣ ପାଇଁ ହୋଇଥିଲା, କାରଣ କ'ଣ ଥିଲା, ଯୁଦ୍ଧର ଉତ୍ପତ୍ତି କ'ଣ ପାଇଁ ହୋଇଥିଲା, କାହା କାହା ମଧ୍ୟ ହୋଇଥିଲା, ସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ଆମକୁ ଇତିହାସ ପଢ଼ିବାକୁ ପଡ଼ିବ। ଏବଂ ଅତୀତ ଓ ବର୍ତ୍ତମାନ ମଧ୍ୟରେ ସାମଞ୍ଜସ୍ୟ ରଖିପାରିବା। ସାଙ୍ଗମାନେ ଏହାର ଅର୍ଥ କ'ଣ, ସେମାନେ ବର୍ତ୍ତମାନର ଆମ ସମାଜକୁ ଯଦି ବୁଝିବାକୁ ହେବା, ଆମେ ଆନାଲିସିସ୍ କରିବାକୁ ଚାହିଁବା, ତାହେଲେ ଅତୀତରେ ଜାଣିବା ଯେ ଆମ ଭଳି ଲୋକମାନେ ଯେମିତି ଆମେ ବର୍ତ୍ତମାନ କ'ଣ ପୋଷାକ ପିନ୍ଧୁଛେ, ସେମାନେ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧୁଛେ ବା କହିପାରିବା ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ, ତ ଆମେ ଯଦି କହିବା 100 ବର୍ଷ ତଳେ ଲୋକମାନେ କ'ଣ ପିନ୍ଧୁଥିଲେ, ସେମାନେ ଧୋତି ପଞ୍ଜାବୀ ପିନ୍ଧୁଥିଲେ କିମ୍ବା ଗଛର ବକଳ ପିନ୍ଧୁଥିଲେ, ତ ପୁଣି ସେମାନେ କହିପାରିବା, ଏମିତି ଆମେ ସାମଞ୍ଜସ୍ୟ କରୁଛେ, କମ୍ପେୟାର୍ କରୁଛେ। ତ ଅତୀତକୁ ଜାଣିଲେ ହିଁ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା ବା କଳ୍ପନା କରିପାରିବା। ତା ସହିତ ନେକ୍ସଟ ପଏଣ୍ଟ, ଅତୀତରେ ଆଦୃତ କିଛି ଜୀବନଶୈଳୀକୁ ଆପଣେଇ ପାରିବା। ମାନେ ସେମାନେ ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ଥିଲା, ତା ଜୀବନଶୈଳୀରେ ବହୁତ ରୋଗବୈରାଗ ନଥିଲା ଏବଂ ସେ ସୁଖ ଶାନ୍ତି ରହିବା ପାଇଁ ଯେଉଁ ସବୁ ଆଇଡ଼ିଆ ମାନେ ଫଲୋ କରୁଥିଲେ ବା ଅବଲମ୍ବନ କରୁଥିଲେ, ସେଗୁଡ଼ିକ ମଧ୍ୟରୁ ବର୍ତ୍ତମାନ ପାଇଁ ମଧ୍ୟ ଆମ କିଛି ଦରକାରୀ ହୋଇପାରେ, କିଛି ଆମ ପାଇଁ ଅତି ଉପଯୋଗୀ ମଧ୍ୟ ହୋଇପାରେ। ତେଣୁକରି ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଆମେ ଯଦି ଚାହିଁବା କିଛି ବାଛିକି ଗ୍ରହଣ କରିବା ପାଇଁ, କିଛି ଚୁଜ୍ କରିବା ପାଇଁ, ତାହେଲେ ଆମକୁ ଇତିହାସ ପଢ଼ିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ, ପ୍ରଥା, ପରମ୍ପରା, ରାଜ୍ୟ ଗଠନ, ଶାସନ ପ୍ରଣାଳୀରୁ ଆମ ପାଇଁ ଉପଯୁକ୍ତ ତଥ୍ୟ ଗ୍ରହଣ କରିପାରିବା। ମାନେ ସାଙ୍ଗମାନେ ଏହାର ଅର୍ଥଟା କ'ଣ, ଯେଉଁ ପ୍ରଥା ଥିଲା ସେତେବେଳେ, ଯେଉଁ ପରମ୍ପରା ଥିଲା ସେତେବେଳେ, ଯେଉଁ ଚଳଣ ଥିଲା, ହାବଭାବ ଥିଲା, ଯେ ରାଜା ରାଜୁଡ଼ା ଯାଉଥିଲେ, ଲୋକମାନଙ୍କ ସେବା କରାଯାଉଥିଲା, ଦାସତ୍ୱ ପ୍ରଥା ଥିଲା, ମହାରାଜ 50-100 ବିବାହ କରୁଥିଲେ, ଏସବୁ ପ୍ରକାରର ଯେଉଁ ଶାସନ ପ୍ରଣାଳୀ ଥିଲା, ଯେଉଁ ରାଜ୍ୟ ଗଠନ ହେବ, ରାଜ୍ୟରେ ରହିବେ ଆମର ମନ୍ତ୍ରୀଗଣ ରହିବେ, ସୈନିକ ରହିବେ, ହାତୀ ପଲ ରହିବେ, ଘୋଡ଼ା ସୈନ୍ୟବାହିନୀ ରହିବେ, ପଦାତିକ ବାହିନୀ ରହିବେ, ସବୁ ପ୍ରକାରର ଯେଉଁ ଶାସନ ପ୍ରଣାଳୀ ଥିଲା, ଆମ ପାଇଁ ମଧ୍ୟ କିଛି ଉପଯୁକ୍ତ ତଥ୍ୟ ଆମେ ପାଇପାରିବା। ନେକ୍ସଟ ପଏଣ୍ଟ ଆମେ ଯଦି ଦେଖିବା କ'ଣ ହେଇଛି ନା, ଇତିହାସରେ କୁପ୍ରଥା, ଅନ୍ଧବିଶ୍ୱାସ କିପରି ଓ କାହିଁକି ସୃଷ୍ଟି ହୋଇଥିଲା ତର୍ଜମା କରିପାରିବା। ସାଙ୍ଗମାନେ ଭିଡ଼ିଓ ଯଦି 15 ମିନିଟ୍ରୁ ପ୍ଲସ୍ ହେବ, ତାହେଲେ ମୁଁ ନେକ୍ସଟ ପାର୍ଟ ପାଇଁ ରଖିଦେବି, କାହିଁକିନା ତୁମମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାଙ୍ଗମାନେ ଭିଡ଼ିଓ 15 ମିନିଟ୍ ପ୍ଲସ୍ ହେଲେ ବୋରିଂ ହେଉଛି, ତେଣୁକରି ଯଦି ହେବ ନେକ୍ସଟ ପାର୍ଟରେ ତୁମର ବୁକ୍ ଡିସ୍କସନ୍ କରିବା। ଖାଲି ଆଜି ଇତିହାସଟା କ'ଣ ଜାଣିନିଅ। ତ କୁପ୍ରଥା କହିଲେ ସାଙ୍ଗମାନେ କ'ଣ, କୁପ୍ରଥା କହିଲେ ସାଙ୍ଗମାନେ ଯେଉଁଟା ଆମେ କହିପାରେ, ଯେମିତିକି ମାନେ ଯେଉଁଟା କୁହାଯାଏ କ'ଣ, ସତୀଦାହ ପ୍ରଥା। ସାଙ୍ଗମାନେ ଯେମିତିକି 200 ବର୍ଷ ପୂର୍ବରୁ କ'ଣ ହେଉଥିଲା, ଯଦି କାହାର ସ୍ୱାମୀଙ୍କର ମୃତ୍ୟୁ ହେଉଥିଲା, ତାହେଲେ ସେ ସ୍ୱାମୀ ମାନେ ସ୍ତ୍ରୀର ଇଚ୍ଛା ଥାଉ କି ନଥାଉ, ତାକୁ ଜବରଦସ୍ତି ତାରି ନିଆଁରେ ପକାଇ ଦେଉଥିଲେ। ସାଙ୍ଗମାନେ ଏହା ମୋ ହିସାବରେ ଗୋଟେ ବହୁତ ବଡ଼ କୁପ୍ରଥା ଥିଲା, ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ କ'ଣ ସାଙ୍ଗମାନେ, ଯେମିତି ଭାବିନିଅ ଯଦି ବାଟରେ ଯାଉଛ, ତ ସାଧା ଯଦି ସାମ୍ନା ପଟକୁ ତୁମକୁ ଦେଖିକି ତୁମକୁ ବାଟ କାଟିଦେଲା, ଆଗରେ ବୁଲିଗଲା, ତାହେଲେ କହିବ ଖରାପ ହୋଇଗଲା। ଏ ପ୍ରକାର ସାଙ୍ଗମାନେ ମୁଁ ଆଖିଠାରେ ମାରିବାକୁ ଚାହୁଁନି ଆମର ସଂସ୍କୃତିକୁ ପରମ୍ପରାକୁ, କିନ୍ତୁ ବହୁତ ଗୁଡ଼ିଏ ଏମିତି ଅନ୍ଧବିଶ୍ୱାସ ତୁମମାନଙ୍କର ଜାଣିଥିବ, ଯେମିତି ଛାତିରେ ଲାଗିବା ଯଦି କିଏ କାହାକୁ ମନେ ପକାଇବ, ଏ ପ୍ରକାର ଯେଉଁ ଅନ୍ଧବିଶ୍ୱାସକୁ କୁହାଯାଏ। ଏବଂ ସେମାନେ ଯେଉଁ କାହିଁକି ସୃଷ୍ଟି ହୋଇଥିଲା, ଦେଖ ଅତୀତରେ ଯେଉଁ କୁପ୍ରଥା ଥିଲା, ଅନ୍ଧବିଶ୍ୱାସ ଥିଲା, ମଧ୍ୟ ଏବେ ମଧ୍ୟ କିଛି ଆମର ସମାଜରେ ଚାଲିଆସୁଛି। ମୁଁ ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ କାହିଁକି ସୃଷ୍ଟି ହୋଇଥିଲା ଜାଣିପାରିବା, ଜାଣିବା ଦ୍ୱାରା ଆମେ ତାକୁ ମଧ୍ୟ ଚାହିଁଲେ ବାଧା ଦେଇପାରିବା, ଅଟକାଇ ପାରିବା, ଏବଂ ତାହା ଜାଣିବା ଏବଂ ବର୍ତ୍ତମାନ ଯୁଗରେ ସେଗୁଡ଼ିକ ଗ୍ରହଣଯୋଗ୍ୟ ନୁହଁ ବୋଲି ତାକୁ ମଧ୍ୟ ପ୍ରମାଣ କରିପାରିବା। ତ ସେଗୁଡ଼ିକର ଆବଶ୍ୟକୀୟ ପରିବର୍ତ୍ତନ ଆବଶ୍ୟକ ଆମକୁ, ତା ସହିତ ବର୍ତ୍ତମାନର ପରିସ୍ଥିତି ଯଦି ମେଳ କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ କିଛି କୁପ୍ରଥାକୁ, ଅନ୍ଧବିଶ୍ୱାସକୁ ଦୂର ମଧ୍ୟ କରିବାକୁ ପଡ଼ିବ। ତେଣୁ ଇତିହାସ ପଢ଼ିବା ପାଇଁ ଆମକୁ ନିହାତି ଆବଶ୍ୟକ। ଇତିହାସ ମଧ୍ୟ ପଢ଼ିବା, ବହୁତ ବଢ଼ିଆ ସେ ଆଲୋଚନା କରିବା। ନେକ୍ସଟ ପାର୍ଟରେ ସାଙ୍ଗମାନେ ଦେଖିବା ତୁମର ଯେଉଁ ଅଛନ୍ତି ଇତିହାସ ତତ୍ତ୍ୱବିଦ୍, ଯେଉଁମାନେ କହନ୍ତି ଆମେ ଜୁଲୋଜିଷ୍ଟ ଅଛନ୍ତି କିମ୍ବା ହିଷ୍ଟୋରିଆନ୍ ଅଛନ୍ତି, ସେମାନେ କ'ଣ ମତ ଦେଇଛନ୍ତି, ଇତିହାସ ଆମେ କାହିଁକି ପଢ଼ିବା, ଇତିହାସର ଉତ୍ପତ୍ତି କେଉଁଠି, ତା'ର ଶବ୍ଦ କାହିଁକି ଆମେ
ମାନେ ପ୍ରଚାର ପ୍ରସାର କରିବା, କେଉଁ ବୁକ୍ରେ ପ୍ରଥମ ଇତିହାସ ଲେଖାଯାଇଥିଲା ବା ଇତିହାସ ପ୍ରଥମ କେଉଁ ବହି ଲେଖାଯାଇଥିଲା, ସେସବୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ସାଙ୍ଗମାନେ 15 ମିନିଟ୍ ପ୍ଲସ୍ ଭିଡ଼ିଓ ହୋଇଗଲାଣି, ମୁଁ ଚାହୁଁନି ତୁମମାନଙ୍କୁ ଆଉ କୌଣସି ବୋରିଂ କରିବା ପାଇଁ। ନେକ୍ସଟ କ୍ଲାସ୍କୁ ୱେଟ୍ କର। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ହିନ୍ଦ।